ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲ୍ଗୁଲାନେ ଇଥୁ ନିରୁଲାର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ପୋଲିସ୍ ଷ୍ଟେସନ୍ ଠାନେ ପ୍ରସିଦ୍ଧ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ବରପାଲି ଆର୍ ପ୍ରଶାସନିକ ବୈଠକ ସବ୍ କଲେକ୍ଟର ଶୁଭେନ୍ଦୁ କୁମାର ସାମଲଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ବରପାଲି ଯାତ୍ରା କମିଟିର ସବୁ ମେମ୍ବର ଆରୁ ପୋଲିସ ପ୍ରଶାସନର କର୍ମଚାରୀମାନେ ଯୋଗ ଦେଇଥିଲେ। କରୋନା କଟକଣା ଲାଗି ଦୁଇ ବରଷ ଉପରେ ହେଲା ସଭେ ଯାତ୍ରା ପର୍ବ ଦେଖି ନେଇ ପାରୁଥାଇ ରୁନ୍ଧି ହେଇକରି ଥିଲେ। ଇଥର ଲୋକ ଭିଡ଼େ ପାହା ଦେଇ ନାଇଁ ହୁଏ ବୋଲି ଲୋକେ କହୁଛନ୍। ଟ୍ରାଫିକ୍ ସମସ୍ୟା, ଯାତ୍ରା ନିୟନ୍ତ୍ରଣ, ସାଇତ ସୁରକ୍ଷା ଆରୁ ଅସାମାଜିକ ମାନଙ୍କର ଦାଉନୁ ମା ବହେନ ମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଜାମ ହେଇଗଲାଣି ରାସ୍ତା, କିନ୍ତୁ ଗ୍ୟାଦରିଂଟା ବଢ଼ିବ, ହାୱେଭର ଆମର ସ୍ପେସ୍ ନାହିଁ। ଇଏ ପଣ୍ଡାବାବୁ ଆମର ଫାୟାର ଡିପାର୍ଟମେଣ୍ଟକୁ ଡାକିଛନ୍ତି, ଆସନ୍ତୁ ଏଠି ବସୁନାହାନ୍ତି, ଏପଟରେ ଆସନ୍ତୁ। ଯେଉଁମାନଙ୍କର ଯେଉଁମାନେ ମାନେ ପ୍ରଶାସନିକ ଅଧିକାରୀ ମାନେ ବସିବା କଥା ସାର୍। ଆଜି ବରପାଲି ଥାନାରେ ଶୀତଳ ଷଷ୍ଠୀ କମିଟି ସାଙ୍ଗରେ ଆପଣମାନଙ୍କର ମିଟିଂଟେ ହେଲା, ମିଟିଂରେ କାଣା କାଣା ତୟ ହେଲା ଆମକୁ ଟିକେ ଜଣାବେ। ଆମର ଆସନ୍ତା 31 ତାରିଖରୁ ଶୀତଳ ଷଷ୍ଠୀ ପର୍ବ ବରପାଲିରେ ପାଳନ ହେବ, 31/5 6/6 ପର୍ଯ୍ୟନ୍ତ। ତ ଗତ 2 ବର୍ଷ ହେଲା କରୋନାର ଯେଉଁ କଟକଣା ଥିଲା, ସେ କଟକଣା ଉଠିଲା ପରେ ଆମେ ଭାବୁଛୁ ଯେ ଏଥର ଲୋକ ସମାଗମ ଟିକେ ଅଧିକ ହେବ। ସେଇ ହିସାବରେ ଆମର ଆଜି ଗୋଟେ ପ୍ରଥମ ବୈଠକ ଥିଲା କମିଟି ସହିତ। ଏଥିରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ଏବଂ କେଉଁ କେଉଁ ଜାଗାରେ ଆମର ପୋଲିସ ଡେଭଲପମେଣ୍ଟ ହେବ ଯାହାଫଳରେ କି ଆମର ସୁରୁଖୁରୁରେ ଯାତ୍ରା ସମାଗମ ହୋଇପାରିବ, ସେହି ବ୍ୟବସ୍ଥା ଉପରେ ଆଲୋଚନା। ଏଇଟା ପ୍ରଥମ ମିଟିଂ ଥିଲା, ଏତାର ପରେ ଆଉ ମିଟିଂ ହେବାର ଅଛି କି? ହଁ, ଆଜି ପ୍ରଥମ ମିଟିଂ ଥିଲା। ଆମେ ଆଜି ଗୋଟେ ରଫ୍ ସ୍କେଚ୍ କରୁଛୁ, କେମିତି କଲେ ଆମର ମ୍ୟାନେଜମେଣ୍ଟଟା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଣ୍ଡ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟଟା ଶୃଙ୍ଖଳାର ସହିତ ହୋଇପାରିବ। ଆଉ ଗୋଟେ ବ୍ରିଫ୍ ଆଇଡ଼ିଆ ହେଲା ପରେ ଆମେ ପୁଣି 6-2 ଦିନ ଭିତରେ ଆଉ ଗୋଟେ ମିଟିଂ କରିବୁ। ଆଚ୍ଛା, ଟ୍ରାଫିକ୍ ସମସ୍ୟା ଯେନ୍ ରହିଛେ ଆମର ବରପାଲିରେ, ଏଇଟା ସବୁଦିନର ଆଏ ଅର୍ ଷଷ୍ଠୀ ବେଳେ ଅଧିକ ଭିଡ଼ ହେବା, ତ ସେତେବେଳେ ଆପଣମାନେ ପୋଲିସ ତରଫରୁ ଆପଣ ଟ୍ରାଫିକ୍ କଣ୍ଟ୍ରୋଲ କରିବେ କି ଟ୍ରାଫିକ୍ ଷ୍ଟାଫ୍ ଦେବେ? ଟ୍ରାଫିକ୍ ତ ପୋଲିସର ଗୋଟେ ୱିଙ୍ଗ, ଆମର ଯେତିକି ଟ୍ରାଫିକ୍ରେ ଆମର ଯେତିକି ଅଛନ୍ତି ଆମେ ଦେଖିବୁ, ଯେଉଁମାନେ ପୂର୍ବରୁ ବରପାଲିର ଶୀତଳ ଷଷ୍ଠୀରେ ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ଆମେ ଏଠି ୟୁଟିଲାଇଜ୍ କରିବୁ, ବିନିଯୋଗ କରିବୁ, ତା ସହିତ ପୋଲିସକୁ ମଧ୍ୟ ଦେବୁ।